ଓଡ଼ିଶା ରାଜନୀତିର ହଟ୍ଟମଟକାରୀ ଖବର ବହୁ ଜଲ୍ଦି ସମାପ୍ତ ହେବ ଏ ବିଷୟରେ ଗତକାଲି ଦିଲ୍ଲୀରେ ଆଲୋଚନା ଶେଷ ହୋଇଛି ଘୋଷଣା ବାକି ଅଛି ଏ ଘୋଷଣା ବିଷୟରେ ଆଜି ଆଲୋଚନା କରିବା ଆହୁରି ଆଲୋଚନା କରିବା ଯେ ଚବିଶ ବର୍ଷ ଧରିକି ବିଜୁ ଜନତା ଦଳ ଓଡ଼ିଶାରେ ନିରବିଚ୍ଛିନ୍ନ ଶାସନ କରିବା ବେଳେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଶାସନ କରୁଥିବା ବେଳେ ବିଜୁ ଜନତା ଦଳକୁ କାହିଁକି ମେଣ୍ଟ ପାଇଁ ଆବଶ୍ୟକତା ପଡ଼ିଲା ଏବଂ ଓଡ଼ିଶା ବିଜେପିର ତାତ୍ସଲ୍ୟ ଭରା କମେଣ୍ଟ ସତ୍ତ୍ୱେ ନାହିଁ ନାହିଁ ସତ୍ତ୍ୱେ କାହିଁକି ମିଛ କଥା ବୋଲି ସୋସିଆଲ ମିଡ଼ିଆରେ କହିଲେ ନବୀନ ବାବୁ ତାଙ୍କର ବାଧ୍ୟ କଥା କ'ଣ କାହିଁକି ସେ କଲେ ମେଣ୍ଟ କରିବା ପାଇଁ ନରେନ୍ଦ୍ର ମୋଦିଙ୍କୁ ସାତ ଆଠ ମାସ ପୂର୍ବରୁ ପ୍ରସ୍ତାବ ଦେଇଥିଲେ ଏବଂ ନରେନ୍ଦ୍ର ମୋଦି ହଁ ଭରିଥିଲେ ମେଣ୍ଟ ପରେ ମେଣ୍ଟକୁ ଯେଉଁମାନେ ମନା କରୁଥିଲେ ଭାରତୀୟ ଜନତା ପାର୍ଟିର ସେମାନଙ୍କର ଭବିଷ୍ୟତ କ'ଣ ବିଶେଷ କରିକି ଓଡ଼ିଶା ରାଜନୀତିରେ ବିଜେପି ରାଜନୀତିରେ ବର୍ତ୍ତମାନ ନିଜକୁ ପ୍ରତିଷ୍ଠିତ କରାଇଥିବା ଅପରାଜିତା ଷଡ଼ଙ୍ଗୀଙ୍କର ଅବସ୍ଥା କ'ଣ ହେବ ଆଉ ଜଣେ ପୁରୁଖା ନେତା ସକ୍ରିୟ ରହିକରି ବର୍ତ୍ତମାନ ସଭାପତି ଦାୟିତ୍ୱରେ ରହିକି ବିଜେପି କି ମାତ୍ର ବହୁତ କମ୍ ସମୟ ଭିତରେ ତୁଳ ମସ୍ତ୍ରକୁ ନେଇକି ସକ୍ରିୟ କରାଇଥିବା ମନମୋହନ ସାମଲଙ୍କର ଭବିଷ୍ୟତ କ'ଣ ହେବ ମେଣ୍ଟ ହେଲା ପରେ ଏ ବିଷୟରେ ଆଜି ଆଲୋଚନା ତେରଛା ମାଣରେ ମୁଁ ବିପିନ ଦାସ ନମସ୍କାର ଦର୍ଶକ ବନ୍ଧୁ ମୁଁ କହି ରଖେ ଆଜିର ଆଲୋଚନା ଟିକିଏ ଲମ୍ବା ହେବ ଏବଂ ଆପଣ ଶେଷ ପର୍ଯ୍ୟନ୍ତ ରହିଲେ ରହି ଆମକୁ ଆମର ଯେଉଁ ଆଲୋଚନା ହେବ ଆମର ଯେଉଁ ବିଶ୍ଳେଷଣ ହେବ ଏହା ଉପରେ ଶୁଣିବେ ଏବଂ ମତାମତ ଦେବେ ମତାମତ ଦେଲେ ଆମେ ନିଶ୍ଚିତ ଭାବେ ଉପକୃତ ହେବୁ କଥା ହେଉଛି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏବଂ ପ୍ରଭାରୀ ଏମାନେ ବାରମ୍ବାର ମନା କରୁଛନ୍ତି ମେଣ୍ଟ ହେବନି ମେଣ୍ଟ ହେବନି କିନ୍ତୁ କାଲି ଯେତେବେଳେ ସେମାନେ ଗଲେ କାଲି ଯେତେବେଳେ ଦିଲ୍ଲୀ ଗଲେ ତାଙ୍କର ମାପିଚୁପି ସେମାନେ କଥା ହେଲେ ଅର୍ଥାତ୍ କିଛି ଗୋଟେ ହେଇଛି ନବୀନ ବାବୁ ତା ଆଗଦିନ ତେର ସେକେଣ୍ଡର କହିଲେ ତା ପରଦିନ ଭାଜପାର ନେତାମାନେ ଦିଲ୍ଲୀ ଗଲେ ଆକସ୍ମିକ ଭାବେ ଡାକରା ପାଇଗଲେ ଏବଂ ତାକୁ ଯାହା ସାମ୍ବାଦିକ କରିଲେ ତାଙ୍କର ବଡ଼ି ଲାଙ୍ଗୁଏଜ୍ ତାଙ୍କର କଥା କହିବାର ଶୈଳୀ ଟିକେ ଭିନ୍ନ ଢଙ୍ଗରେ ଥିଲା ସେଇଠୁ ଆପଣ ଆକଳନ କରୁଥିବେ କିଛି ଗୋଟେ ହେଇଛି ସେ ବିଷୟରେ ଆଜି ଆଲୋଚନା କରିବା କିନ୍ତୁ ସର୍ବପ୍ରଥମେ ଆମେ ଆଲୋଚନା କରିବା ବିଜୁ ଜନତା ଦଳ କ'ଣ ପାଇଁ ମେଣ୍ଟ ପାଇଁ ଆଗ୍ରହୀ ହେଉଛି ବିଜୁ ଜନତା ଦଳ ଆଗ୍ରହୀ ବୋଲି ତା'ର ନୃସିଂହ ବାବୁ ଏବଂ ଦାମବାବୁଙ୍କର ପୁଅ ଏମାନେ ସବୁ କହୁଥିଲେ ତ ମେଣ୍ଟ ହେବ ମେଣ୍ଟ ବିଷୟରେ ଶିଖିଲେ କଥା କହୁଥିଲେ ଏବଂ ଯେତେବେଳେ ମନମୋହନ ବାବୁ ଯେତେବେଳେ ସିଧାସଳଖ ମନା କଲେ

ହଜେଇ ଦେଇକି ମେଣ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଭାରତୀୟ ଜନତା ପାର୍ଟି ପାଖରୁ ନିଜକୁ ସମର୍ପଣ କରିଦେବା ଭଳିଆ ଅବସ୍ଥା ହୋଇଛି ତାଙ୍କର ତାର କାରଣ କ'ଣ ସେ ବିଷୟରେ ଆଜିର ବିଶ୍ଳେଷଣ ସର୍ବ ଏକ ନମ୍ବର ପଏଣ୍ଟରେ ଆହୁରି ଆଗକୁ ଅଛି ସେ ବିଷୟରେ ଆମେ ଆଲୋଚନା କରିବା ଯେ ନବୀନ ବାବୁ ପ୍ରଥମରୁ ରାଜନୀତିକ ଆରମ୍ଭରୁ ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ସେ ତିଆରି କଲେ ନାହିଁ ଯେଉଁମାନେ ବି ତିଆରିରେ ତାଙ୍କୁ ନିଜର ছাই ছাইকে ডা ভে নবীন বাবু তা ভয় কে এবং তাঁচি মারে আপনার দেখো এগারো বারো জন লে দিলীপ রায় বিজয় মহাপাত্র নলনী মাহি এই যে না রামকৃষ্ণ পট্টনাক এমন শ্রীকান্ত জেলা এমানে আজ কী না তো একাকী নির একচত্রবাদ শাসন করা সেভা করলে আজ দেখ যে মন্ত্রী পদে অনেক ମନ୍ତ୍ରୀ ସେ ଖାଲି ନାମକୁ ମାତ୍ର ଅଛନ୍ତି ସାମ୍ବିଧାନିକ ମୁଖ୍ୟ ସବୁ କାମ ପାଣ୍ଡିଆନ କରୁଛନ୍ତି ତ ପ୍ରଥମ କାରଣ ହେଉଛି ତାଙ୍କର ସେ ଯେତେବେଳେ ଅବସ୍ ହେଇଗଲେ ତାଙ୍କର ଶାରୀରିକ ବାର୍ଦ୍ଧକ୍ୟ ଜନିତ ଶାରୀରିକ ଅସୁସ୍ଥତା ଏକ ନମ୍ବରରେ ଆସିବ ସେ ବର୍ତ୍ତମାନ ଆଉ ପାରୁନାହାନ୍ତି ଚଳପ୍ରଚଳ କରିପାରୁନାହାନ୍ତି ଦେଖୁଛନ୍ତି ଦଳଟା ତାଙ୍କ ଆଗରେ ଭାଙ୍ଗିଯିବ ଯେତେ ସେ ଅସୁସ୍ଥ ହେଉଛନ୍ତି ଦଳ ଭିତରେ ବିଶୃଙ୍ଖଳା ହେଉଛି ତ ତାଙ୍କ ଆଗରେ ଯେଉଁମାନେ କଥା କହିପାର ସାହସ କରୁନଥିଲେ ସେମାନେ ଦଳ ଛାଡ଼ିକି ପଳେଇ ଯାଉଛନ୍ତି ସ୍ୱାଧୀନ ଲଢ଼ିବ ବୋଲି କହୁଛନ୍ତି ଅତୀତରେ ଲଢ଼ିଛନ୍ତି ଏହାକୁ ଆଶଙ୍କା କରିଲେ ଏବଂ ୟା କଣ୍ଟ୍ରୋଲ କରିବାର ଭିତରେ ନାହାନ୍ତି ନବୀନ ବାବୁ କାରଣ ସେ ଆଉ ବୁଲିପାରିବେ ନାହିଁ ଯେମିତି ସବୁ ଜିଲ୍ଲାକୁ ଯାଉଥିଲେ ସବୁ ନିର୍ବାଚନ ଭଳି ଅତୀତରେ ଯାଉଥିଲେ ଏବେ ସେ ଅବସ୍ଥାରେ ନାହାନ୍ତି କଥା କହିପାରୁନାହାନ୍ତି ଥଙ୍ଗ ଥଙ୍ଗ ହୋଇକି କଥା ହେଉଛନ୍ତି ତାଙ୍କର ଏହି ଅବସ୍ଥା ବିଜୁ ଜନତା ଦଳର ନେତାମାନଙ୍କୁ ଚିନ୍ତାଗ୍ରସ୍ତ କରିଛି ଯେ ତାଙ୍କ ପରେ କିଏ କାରଣ ଏପର୍ଯ୍ୟନ୍ତ ଦ୍ୱିତୀୟ କ୍ଷମତା କେନ୍ଦ୍ର ନାହିଁ ଯାହା ନାଁରେ ଯାହା ନେତୃତ୍ୱରେ ନିର୍ବାଚନ ଲଢ଼ାଯାଇପାରିବ ପ୍ରଥମ କଥା ଦ୍ୱିତୀୟ କଥା ହେଉଛି ଯେ ନବୀନ ବାବୁ ଫାଇଭ୍ଟି କଲେ ଫାଇଭ୍ ଟି ଅଧୀନରେ ସବୁ ରଖିଦେଲେ ମନ୍ତ୍ରୀମାନେ ଟେଣ୍ଟ ବାନ୍ଧିଲେ ଏମ୍ଏଲ୍ଏ ମାନେ ଯାଇକରି ଲୋକ ବହିବାରେ ବ୍ୟସ୍ତ ରହିଲେ ତାମିଲ କମ୍ପାନୀ ଆସିକି ଟେଣ୍ଟ ବାନ୍ଧିଲା ସବୁ କାମ ଖାଇବା ବ୍ୟବସ୍ଥା ମଧ୍ୟ ତାମିଲ କମ୍ପାନୀ ଠିକା ଦିଆଗଲା ଏଇଟା ନେତା ଏବଂ ଓଡ଼ିଆ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିଲା ନେଗେଟିଭ୍ ହେଲା ପଜିଟିଭ୍ ସେନ୍ସକୁ ଆସିଲାନି ଏବଂ ଭିତରେ ଭିତରେ ପାଣ୍ଡ୍ୟାନ୍ଙ୍କ ବିରୁଦ୍ଧରେ বিভিন্ন মিটিংরে আপনার দেখুথে সেটি যাই মন্ত্রী সেটি থাকবে মন্ত্রী তলে বসবে বাহারে ঠিয়া হয়ে থাকে পান্ডিয়ান একুটিয়া থে কে ওড়া লোক বরদাস্ত কলে নি এ খবরটা ইন্টেলিজেন্স রিপোর্ট নবীন পট্টনাক পাখে পচা এখন হচ্ছে কেউ ধর পায়ান কহিলেন নবীন বাবু মতো পঠাইছেন যা হচ্ছে নবীন বাবু নবীন বাবু আপনার মানে আসছেন মু নবীন বাবু বার্তা দিয়ে আসুছি তাঁর অসহায়তা সেতু ଘଟିଥିଲା ଦ୍ୱିତୀୟ କଥା ହେଉଛି ଏଇ ଯେଉଁ କେନ୍ଦ୍ର ଯୋଜନାକୁ କେନ୍ଦ୍ର ଯୋଜନାକୁ ଆଙ୍କର ଯୋଜନା କରିକି ଯେଉଁ କରୁଥିଲେ ଏଇଟା ଧୀରେ ଧୀରେ ପର୍ଦ୍ଦାଫାଶ ହେଇଗଲା ଲୋକ ଜାଣିଲେ ଯେ ମୋଦି ଯୋଜନା ଦେଉଛି ତେଣୁ ମୋଦିଙ୍କ ପ୍ରତି ଲୋକପ୍ରିୟତା ବୃଦ୍ଧି ହେବାରେ ଲାଗିଲା ଯଦିଓ ରାମ ମନ୍ଦିରକୁ କାଉଣ୍ଟର କରିକି ଏଠି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଆରମ୍ଭ କଲେ କିନ୍ତୁ ସେଇଟାକୁ ସେ ପଲିଟିକାଲ୍ ଏତେ କଲେ ଜଗନ୍ନାଥଙ୍କୁ ଭିକ ମଗେଇଦେଲେ ଜଗନ୍ନାଥ ଭକ୍ତ ତାଙ୍କୁ ମାନିଲେନି ଫାଇଭ୍ ଟିରେ বৰ বৰ অট্টািকা কলে বৰ বৰ স্কুল ঘৰ হে বৰ ডাখানা হ'ল বৰ বৰ তহচিল অফিচ হ'ল সবু ৰূপান্তকৰণ কৰি দে কিন্তু তাৰ ভিতৰত কৰ্মচাৰী নহয় বৰং ফাইভ টি যে গলে এণ্টি আৰ জিলাৰ প্ৰশাসন তামিলা প্ৰকৃত কাম লোকমান হৈ পাৰিলানে যাপাই লোক মানে কাম নপাইকি নবীন বাবু উপ অসন্তুষ্ট হোৱাৰ লাগিলে এওঁ নবীন বাবুকৰ না तो शव मैंने तक से आगुआ काढ़ी देर शवी माना कह के दूर आम टेकवा पत्र टेकवा ट्राफिक हिशसिल मार्स हुईसिल मार तेनालीद्रोह भाई विद्रोह आरम्भ कर नवीन बाबू पंडा जाणीपारे तो जो योषा ऊपर खाली रही असंतोषा ग्रामांचल को मतला ଆଉ ନବୀନ ବାବୁ ବୁଝିଲେ ଯେ ସେ ଏଥର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ ତାଙ୍କୁ ଗୋଟେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିକି ମଲାବେଳେ ଗୋଟେ ୱାର୍ଲଡ଼ ରେକର୍ଡ଼ କରିବେ ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏଭଳିଆ ତାଙ୍କର ଗୋଟେ ସ୍ୱପ୍ନ ଅଛି ଏହାକୁ ସାକାର କରିବା ପାଇଁ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାରକୁ ସବୁ କ୍ଷେତ୍ରରେ ସହାୟତା କରିବାରେ ଲାଗିଲେ ଏବଂ ତାଙ୍କ ସାଙ୍ଗରେ ଗୋଟେ

ଲିଙ୍ଗରିଙ୍ଗ ପାଇଁ ନୁହେଁ ତ ଦ୍ୱିତୀୟ କଥା ହେଉଛି ଭାରତୀୟ ଜନତା ପାର୍ଟି କାହିଁ ବିରୋଧ କରୁଥିଲା ନା ଭାରତୀୟ ଜନତା ପାର୍ଟି ଓଡ଼ିଶାର ଏଗୁଡ଼ାକୁ ଅତି ପାଖରୁ ଜାଣିପାରିଥିଲା ଆଗରୁ ସମୀର ବାବୁ ଦୁଇଥର ଥିଲେ ସଭାପତି ସେ ତୃଣମୂଳ ସ୍ତରକୁ ଆସୁନଥିଲେ ସେ ତୃଣମୂଳର ନେତା ନଥିଲେ ଏମିତି ହଉ ହଉ ନେତା ହୋଇଥିଲେ ଯାହା ସଭାପତି ହେଇଥିଲେ ସେ କେବଳ ଭୁବନେଶ୍ୱର ଭିତରେ ଜଗିକି ରହୁଥିଲେ এবং সোশিয়াল মিডিয়া মিডিয় এবং সোশিয়াল মিডিয় নিজ রে মনমোহন সামল তাঁ ছাত্র অবস্থার মন্ত্রী এ জন সংগঠক লে তা ছাত্র অবস্থার ওড়িশা সারা বুলিকি এভিবি সংগঠন করলে ছাত্র অবস্থার আর্ এসএস বিরেসএস করছেন এবং বিজেপি দুর্দিন অবস্থায় রই সভাপতি হয়ে যেত বিশ্বভূষণ হরিচন্দন পড়ে যাই তো সে পুরা কার্যকর সব জাঁচান যেত মনমোহন সামল হলে যে কুণ ঠেসা হয়েকি রয়ে যাই যে আমার ধর্মেন্দ্র কোটারী যে সভাপতি হয়ে সমীর মাহীতি সেচু সে কর্মী যে বা দিয়ে যাই সে প্রকৃত ভাজপা প্রতি ডেডিকেটেড কর্মী যে আইলে নেতা হলে যে আইলে নেতা হলে কিন্তু যে লোকটি বিজেপি রচয় সৃষ্টি করতে বিজেপি মানে তাকে বুঝও লা সে লোকটা কোঁঠ ঠেসা যে মনমোহন সামল ପ୍ରାୟ ସିକ୍ସଟି ପରସେଣ୍ଟ ଲୋକ ଷାଠିଏ ଭାଗ ଲୋକଙ୍କୁ ସାମ୍ନାକୁ ଆଣିଥିଲେ ଏବଂ ନିର୍ବାଚନକୁ ଅନ୍ୟମାନଙ୍କୁ ଆଣିଥାନ୍ତି ଏ ଯେଉଁ ସକ୍ରିୟ ହେଲେ ଏ ସକ୍ରିୟତାରେ ଏବଂ ବିଜୁ ଜନତା ଦଳକୁ ଯେଉଁଭଳି ଭାବେ ତୀବ୍ର ଆକ୍ରମଣ କଲେ ତ ବିଜୁ ଜନତା ଦଳ ଭୟଭୀତ ହେଲା ଏବଂ ଭାଜପା ଉଠିଲା ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରବଳ ହାବା ଆସିଲା ସେ ତାଙ୍କୁ ସହଯୋଗ କଲା ଏବଂ ବିଶେଷ କରିକି ରାମ ମନ୍ଦିର ପ୍ରତିଷ୍ଠା ଉପରେ বিজেপি ওড়িশাৰ পুৰপী ইভেন দক্ষিণ ওড়িশাৰে যিটো বিজেপি স্থিতি এতেটা ভাল নুহে সেই যদি একাকী নিৰ্বাচন লৈ থে ত'লে য' গঞ্জাম জিলাৰ আছকা আৰু আপোনাৰ কোৰাপুট এই ভা তিনিটা সংসদীয় চিট জিতি থেংকৰ বিধান বিধায়ক তে চৌদ বি জিতিথে এভাবে গোটে আমি তো এই বিষয় সে যেতে বিরোধ কলে যেতে বিোধ কলে বুঝে নারাজ লা বরং গতকাল সন্ধ্যা সাতটা পনেরো অমিত শাহ তাঁর বৈঠক লাতিনটা বেড়ে চাল ওশার যে যাইলে সে অমিত শাহ এবং জেপি নড্ডা গোটে গোটে করি বুঝাইলে আমি কমিটি এটি জিতিবু

ছাটফি ডাকি জায় ছিড়ি হো তবে সেমি ঠিয়া হয়ে সেইভাবে ভারতীয় জনতা পার্টির যে বর্তমান যে হাইকমান্ড অনেক সিধা সহ কে বাবু তোম কথার আমার ভরসা না দুই হাজার নয় কহিল না হাজার কহিল না ইলেকশন না হাজার না তুমি এবে যে আমি আমি তোমার কথা গ্রহণ করু। মেট হব মনমোহন মেণ্ট হব এবং মনমোহন आप जैसे बात किए हैं स्पीच दिए हैं ये ठीक नहीं है इसके लिए आपका ऊपर एक्शन होगा तो एमती कथा हो आमर दिल्ली सूत्र आमको जो खबर अच्छी तो आमर कह हो मनमोहन एवं प्रभारी मान जो मेन्ट हबना आम शह सैचाटाई प्रस्तुत हो विषय କେନ୍ଦ୍ର ନେତୃତ୍ୱ ନିଜର ଅସନ୍ତୋଷ ପ୍ରକାଶ କରିଛି ଏ ଅସନ୍ତୋଷ ଆଗାମୀ ଦିନରେ ମନମୋହନ ସାମଲଙ୍କର ରାଜନୀତିକ ଭବିଷ୍ୟତକୁ ସନ୍ଧ୍ୟା ଘରକୁ ନେଇଯାଇଛି କ'ଣ ହେବ କହି ହେଉନି କାରଣ ଦିଲ୍ଲୀରେ ଯେଉଁ ଆମର ଓଡ଼ିଶାର ଯେଉଁ କାନକଟା କୋଟରୀ ଅଛନ୍ତି ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କର ସିଏ ଏବେ ସକ୍ରିୟ ସେ ଏବେ ସକ୍ରିୟ ସେଇଠି ବୁଝେଇଦେବାକୁ ଚେଷ୍ଟା କରୁଛି ଆମେ ଜିତିବୁ ନାହିଁ ଏ ମନମୋହନ ସାମଲ ଆଣ୍ଡ କମ୍ପାନୀ ଏମାନେ ଗୋଟେ ଅବାସ୍ତବ କଥା କହୁଛନ୍ତି ଅପରିପକ୍ୱ କଥା କହୁଛନ୍ତି ଆମେ ଜିତିବୁ ନାହିଁ ତ ଏ କଥାକୁ ଯେହେତୁ ଆଗରୁ ଆମେ ହାରିଛୁ ଗ୍ରହଣ କରୁଛି କେନ୍ଦ୍ରୀୟ ନେତୃତ୍ୱ ତୃତୀୟ କଥା ହେଉଛି ଏ ଯେଉଁ ନରେନ୍ଦ ଏ ଯେଉଁ ମନମୋହନ ସାମଲଙ୍କର ଯେଉଁ ଅପରିପକ୍ୱ ଭାଷଣ তাপরে তো ক্ষুব্ধ হলে অমিত শাহ এবং কে এভাবে বরদাস্ত করা তোমার নেতৃত্ব হুত এই যে বিশা করছি কিছু হব যদি নির্বাচন পূর্বর এই নচন ভয়ভীত করি নির্বাচন পরে তাঁর কিছু সভাপতি পদ পরন হবার আমি আশঙ্কা আকলন করছু তা এই যে আমি আগুল যে ওশার মেট হব ক্ষমতা আসব না বিজেপি কেন্দ্র এমপি র মেট হব ক্ষমতায় বসিবাই বিজেডি তার সমাধান হয়েছে এ ভিতরে ফোন ফানের যে উভয়ে ইয়ে বিজেপি ওড়শা সরকারের অংশগ্রহণ করব কেন্দ্রের বিজেডি মন্ত্রিমণ্ডল স্থান পাইব ଆଉ ଗୋଟିଏ ବଡ଼ ଜନସ ଥିଲା ପୁରୀ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇକି ସେ ଡିମାଣ୍ଡ କରୁଥିବା ବିଜୁ ଜନତା ଦଳ ଏହାର ମଧ୍ୟ ଗୋଟେ ସମାଧାନ ହେଇଥିବାର ଆମ ପାଖରେ ସୂତ୍ର ଯାହା କହୁଛି ଦିଲ୍ଲୀ ସୂତ୍ର ଯାହା କହୁଛି ପୁରୀରୁ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ ସୂତ୍ର କହୁଛି ଭୁବନେଶ୍ୱରରୁ ବିଜୁ ଜନତା ଦଳ ଲଢ଼ିବ ଏଇଟା ଦୁଇଟା କଥା ଆମେ ଏଇଠି ରଖିବୁ ଯେ ଅପରାଜିତାକୁ ନା ବିଜୁ ଜନତା ଦଳ ଚାହୁଁଛି ସେ ଜିତିକି ଆସୁ ନା ଭାଜପାର ଗୋଟେ ଶକ୍ତିଶାଳୀ କୁଚକ୍ରି ଗୋଷ୍ଠୀ ପ୍ରଭାବଶାଳୀ ଶକ୍ତିଶାଳୀ ଯେତେ ଶାଳୀ ଲଗେଇ ପାରିବେ ସେ ବି ଚାହୁଁଛି ଅପରାଜିତା ନ ଆସୁ ତେଣୁ ଉଭୟ ପକ୍ଷରେ ଷଡ଼ଯନ୍ତ୍ର ହୋଇକରି ଏଇଟାକୁ ଏମିତି କରାଯାଇଥିଲା ଏବଂ ଏ ବିଷୟରେ ମଧ୍ୟ ସଭାପତି ମନମୋହନ ସାଂ ସାଙ୍ଗରେ କଥା ହୋଇଥିବାର ସୂତ୍ର କହୁଛି ଯେ ଅପରାଜିତା ଷଡ଼ଙ୍ଗୀ ବିଧାୟକ ଭାବରେ ଭୁବନେଶ୍ୱରରୁ କୌଣସି ଆସନରୁ ଲୋଡ଼େ ଏବଂ ତାଙ୍କୁ ଓଡ଼ିଶା ଶାସନରେ ଯଦି ହେଲା ମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ କରାଯିବ ଏବଂ ସେ ଓଡ଼ିଶାର

କ'ଣ ମେଣ୍ଟ ହେଇଛି କେଉଁ ବିଷୟରେ ଆଲୋଚନା ହୋଇଛି ନବୀନ ବାବୁ ଏବଂ ମୋଦି ବାବୁଙ୍କ ସହ ସେ ବିଷୟରେ ମଧ୍ୟ ଆମକୁ ଆପଣ ଖାଲି ଗୋଟେ ମିନଟରେ କହିଦେଉଛି ଏ ମେଣ୍ଟା କାହିଁକି ହେଇଛି ବିଜେପିର ଆବଶ୍ୟକତା କ'ଣ ସେଟା ବି କହିବା ଏତ ବିଜୁ ଜନତା ଦଳ କଥା କହିଲେ ଓଡ଼ିଶାର କ'ଣ ହେବ ସେ କଥା କହିଲେ ଆଲୋଚନା ହେଲା ଏବଂ ବିଜେପି ପାଇଁ ଆବଶ୍ୟକତା କ'ଣ ନା ଭାରତୀୟ ଜନତା ପାର୍ଟି ତିନିଶହ ସତୁରି ଚାରିଶହ ଆସନ ନେବ ଏଇଟା ଯେଉଁ ଆମେ ଯେଉଁ ଆଲୋଚନା କରୁଛନ୍ତି ଯେ ଏଇଟାକୁ ମୋଦି ରେକର୍ଡ଼ କରିବ ମୋଦିଙ୍କୁ ତାଙ୍କର ଦେଶଭକ୍ତିକୁ କ୍ଷମତାକୁ ଆମେ ନେଗେଟିଭ୍ ନେଇପାରିବୁନି ମୋଦି ଏଇଥର ଯଦି ଆସନ୍ତି ଶାସନକୁ ତାହେଲେ ସମ୍ବିଧାନକୁ ମଡ଼ର୍ଣ୍ଣାଇଜ୍ କରାଯିବ ପରିବର୍ତ୍ତନ କରାଯିବ ଏ ଯେଉଁ ସମ୍ବିଧାନ ଅଛି ଏ ସମ୍ବିଧାନର କେଉଁଠି ନା କେଉଁଠି ଗୁରୁତ୍ୱପୂର୍ଣ୍ଣ ଧାରାଗୁଡ଼ିକର ସଂଶୋଧନ କରାଯିବ ଯାହା ପାଇଁ ଚାରିଶହରୁ ଉର୍ଦ୍ଧ୍ୱ ଆସନର ଆବଶ୍ୟକତା ଅଛି ତ ଦେଶର ହିତ ଦୃଷ୍ଟିରୁ ଦେଶର ଆଗାମୀ ଶହେ ବର୍ଷ ପର୍ଯ୍ୟନ୍ତ ଆମ ପରବର୍ତ୍ତୀ ପିଢ଼ିଙ୍କର ସୁବିଧା ଲାଗି ଏଭଳି ଅପ୍ରାକୃତିକ ମେଣ୍ଟ ପାଇଁ ନରେନ୍ଦ୍ର ମୋଦି ଆଗ୍ରହୀ ଅଛନ୍ତି ଅପ୍ରାକୃତିକ ମେଣ୍ଟ ହେଉଛି ନା ତ ତିନିଶହ ସତୁରି ପ୍ଲସ୍ ଚାରିଶହ ପ୍ଲସ୍ ହେଲେ ସମ୍ବିଧାନରେ ଆବଶ୍ୟକ ସଂଶୋଧନ କରିହେବ ଧର୍ମନିରପେକ୍ଷ ଶବ୍ଦ ଉଠାଇ ହେବ ହିନ୍ଦୁ ରାଷ୍ଟ୍ର ଘୋଷଣା କରିହେବ ସି ଏ ଏ ଲାଗୁ ହେବ ଯେମିତି ଆପଣଙ୍କର ଇଣ୍ଡିଆନ୍ ପେନାଲ କୋଡ଼୍ ଆଇପିସି ଥିଲା ଫରେନ୍ ସମୟରୁ ତାକୁ ଯେମିତି ଚେଞ୍ଜ କରିଦିଆଗଲା ଯେହେତୁ ତାଙ୍କ ପେକ୍ଷା ସଂଖ୍ୟାଗରିଷ୍ଠ ଥିଲା কিন্তু সম্বিধান ব্যাপক পরবর্তন করা সেমিটি মেজোরিটির আবশ্যকতা অাঁদ ন মোদি ঘরে ঘরে বুলে এভাবে কাম করছেন এবং দলগত নিজ দলর স্বার্থকলাঞ্জলি দিয়ে কবল ক্ষমতা উদ্দেশ্য নুয়ে দেশকে সুরক্ষা করার ধর্ম নিরপেক্ষ রাষ্ট্র জাতিবাদু উঠেবাঁভি শক্ত নিষ্পতি নেই যেটা কি ভারতীয় জনতা পার্টির সামূহিকভাবে ক্ষতি হচ্ছে আগামী দিন লাভ হো আমি আজ আলোচনাটু এটি সারলু কমিটি লাগিলা নিশ্চিতভাবে আপনার কমেন্ট জনাইবে আজপ্রাইতকি নমস্কার